ଦେଖିଲୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି ବେ। ଭଲ ଲାଗୁଛି ନା? ଏ କ'ଣ ଲାଗୁଛି? ଥ୍ୟାଙ୍କ ୟୁ। ହେଇ ଦୃଷ୍ଟି ପକଉଛୁ? ଥୁ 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 ଥୁ। ରହୁନାହାନ୍ତି ମୁଁ ପକେଇଦେବି। ବଣ୍ଟି ସାର୍ଟଟା ଦେଖାହଉଛି କହିବାକୁ ଗଲେ। ଯାହା ହଉ ବାବା, ତତେ ବାପା ଡାକୁଛନ୍ତି, ଚାଲ ମୁଁ ଯାଉଛି। ବାବା ସେ ବହୁତ ରାଗିକି ଅଛନ୍ତି। ରାଗିକି ଅଛନ୍ତି କାଇଁ? ସେ ତ ରୁମ୍ରୁ କ୍ୟାମେରା ଆଉ କିଛି ନୋଟିସ୍ ପାଇଲେ, ସେଇଥିପାଇଁ। କ'ଣ ଏସବୁ? ତୁ ପୁରା ଡେଲି କ୍ଲାସ୍ ଯାଉଛୁ, ପୁଣି ଏସବୁ ନୋଟିସ୍ କ'ଣ? କେତେ ମେହନତ କଲେ ଗୋଟେ ଟଙ୍କା ଆସୁଛି ସେ କଥା ତୁ ବୁଝୁ? ଅଙ୍କଲ ସେ ଟଙ୍କା ମାରେ ତୁ କିଛି କହ ନା, ଇଣ୍ଟରଭ୍ୟୁ କର ନା। ଛାଡି ଦେଇଥିଲି ତୋ ଭରସାରେ, ତାକୁ ଛାଡି ଦେଇଥିଲି, ଭାବିଥିଲି ତୋ ଭଳି ତା ମାର୍କ ନ ଆସୁ, ହେଲେ ଟିକେ କ୍ୟାରିଅର ସିରିୟସ ହବ, ପଢାପଢିରେ ସିନ୍ସିୟର ହବ, ହେଲା। ସେ ଭରସା ତମେ ଦି ଜଣ ମୋର ଭାଙ୍ଗି ଦେଲ। ମୁଁ ସେ ଭରସା ରଖିଛି ବାବା। କଲେଜ ପାଇଁ ଆପଣ ଯେଉଁ ପଇସା ଦେଉଥିଲେ ସେଇଟା ମୁଁ ଇଆଡ଼େ ସିଆଡ଼େ ଖର୍ଚ୍ଚ କରୁନଥିଲି, ମୋ ପ୍ୟାସନ ପାଇଁ ତାକୁ ଖର୍ଚ୍ଚ କରୁଥିଲି। ନାଇଁ ୟାର ମୋତେ କହିବାକୁ ଦେ, ଯଦି ଆଜି ନ କହିପାରିବେ ନା ସତଟା କ'ଣ କେଉଁଦିନ ବି କହିପାରିବେନି। ବାବା ଆପଣ ଯେଉଁ ପଇସା ଦେଉଥିଲେ ମୁଁ କ୍ଲାସ୍ ନ କରି ଫଟୋଗ୍ରାଫି କ୍ଲାସ୍ କରୁଥିଲି। ହେ ଭଗବାନ, ଆପଣ ଜାଣିଲେ କେଳେ ରାଜି ହେବେନି ବୋଲି ଆପଣଙ୍କୁ କହୁନଥିଲି। ଶୁଣ, ତମ ପୁଅ କ'ଣ କହୁଛି ଶୁଣ। ପୁଅ ମୋର ଖଣ୍ଡେ ଚାକିରି କରିବ ବୋଲି ବୋପା ଯାଇକି ୟା ଗୋଡ଼ ଧ ତା ଗୋଡ଼ ଧ, ଚପରାସ୍ଠୁ ଆରମ୍ଭ କରି ପିଅ ନ ଯାଏ ସମସ୍ତଙ୍କ ଗୋଡ଼ ଧରିକି ଚାକିରି ମାଗୁଛି। କିନ୍ତୁ ନାଇଁ ବାବୁ, ଫଟୋ ଷ୍ଟୁଡ଼ିଓ କରିବେ, 20-30 ଟଙ୍କା ପାଇଁ ଲୋକଙ୍କର ଫଟୋ ଉଠେଇବେ। ବାବା ମୁଁ ଫଟୋ ଷ୍ଟୁଡ଼ିଓ କରିବାକୁ ଚାହୁଁନି, ମୁଁ ପ୍ରଫେସନାଲ ଫଟୋଗ୍ରାଫର ହେବାକୁ ଚାହୁଁଛି। ତୁ ଚାହିଁଲେ ସବୁକିଛି ମିଳିଯାଉଛି, ଭୋକ ଲାଗିଲେ ଭାତ ମିଳିଯାଉଛି, ପଇସା ଦରକାର ହେଲେ ହାତ ପାତିଲେ ପଇସା ମିଳିଯାଉଛି, ମୋତେ ସବୁ ମିଳିଯାଉଛି ନା ବାବା। ଏଇଟା ମୋ ପ୍ୟାସନ, ଏଥିରେ ଲାଇଫ ଅଛି। ନାହିଁ ରେ ବାବା, ପ୍ୟାସନ ଖାଲି ମନକୁ ଖୁସି ଦିଏ, ହେଲେ ପେଟକୁ ଦାନା ଦିଏନି। ଆମ ମଧ୍ୟବିତ୍ତ ପରିବାର ପାଇଁ ଏସବୁ ନୁହଁ। ଆରେ ଯା, ବାପା ପାଖରେ ବହୁତ ପଇସା, ବହୁତ ବହୁତ ପଇସା, ସେମାନଙ୍କ ପାଇଁ ଏ ଶବ୍ଦ ପ୍ୟାସନ। ବାବା ଆପଣ ଭୁଲ ବୁଝୁଛନ୍ତି, ଏଥିରେ ମୁଁ କ୍ୟାରିୟର କରିବାକୁ ଚାହୁଁଛି, ଆଉ ସକ୍ସେସଫୁଲ ହେବା ପାଇଁ ଟଙ୍କା ଦରକାର ନାହିଁ, ଦରକାର ଟ୍ୟାଲେଣ୍ଟ, ଯେଉଁଟା ମୋ ପାଖରେ ଅଛି। ବାବା ଆପଣ ବିଶ୍ୱାସ ହେଉନି ନା, ଗୋଟେ ସେକେଣ୍ଡ ରୁହନ୍ତୁ, କ୍ୟାମେରା କେତେ, ଗୋଟେ ସେକେଣ୍ଡ ରୁହନ୍ତୁ, ଦେଖନ୍ତୁ ଏ ଫଟୋଗ୍ରାଫି ମୋ ଫଟୋଗ୍ରାଫି ଦେଖନ୍ତୁ। ଆରେ ଏମିତି କ୍ୟାମେରା ଓଡ଼ିଶାର ହଜାର ହଜାର ଲୋକ ଧରି ବୁଲୁଛନ୍ତି ପୁରୀ ବେଳାଭୂମିରେ, ଟଙ୍କା 20 ଟଙ୍କା ଦିଅନ୍ତୁ, 30 ଟଙ୍କା ଦିଅନ୍ତୁ, ଆଗେ ଫଟୋ ଉଠେଇ ଦେବି, ଏଇଟାକୁ କ୍ୟାରିୟର କହୁଛୁ, ପ୍ୟାସନ କହୁଛୁ? ମୋ କଥାଟି ଏଇଟା ଆଜି ରହିବ। ବାବା ବାବା ଆପଣ ବୁଝୁନାହାନ୍ତି ବାବା। ଏ ମା, ପୁଅ ଘରବାଲା ଆସି ଘରେ ପହଞ୍ଚିଲେଣି, ତୁ ଶୀଘ୍ର ଆ, ତମେମାନେ ବି ଶୀଘ୍ର ଆସ।